ओम नमो भगवते वासुदेवाय। पंचदशोऽध्याय। मैत्रेय उवाच। द्वितीयोदरे शून्यमार्गे से प्रजापति तेजवीर्ये सतेव रसवेदमते गर्भेध इलाभयचिते देवदळन तेज शुणि अंतरे भाळयि तरुणी न जानी कली एड़े कर्म कामे होइली मति भ्रम दैव जोगे बलियार कि करी पारे सुर नर एबे हो शुण कुरुवीर संसारे हुए अंधकार ए काल महिमा जे जाने आगम निगम प्रमाणे देवौचु तु देव देव जगन्नाथ आम्भे सकल तोर भृत्य तु परात्पर भावग्राही जगते माया बळे मोही गृहस्थ भावे गुण बही तो रूप न जानती केही मन पवन हृदय छंदी इंद्रिय समूहे निरोधी तोर प्रसन्ने जे लभंती ताहांकु नाही भय भीति तार बचने राजा गणे भावेण थांती अनुक्षणे तरंती भव भय त्रास तु नाथ अनादि पुरुष आम्भर सुख लाभ जये ओ नाथ कर तु पाये निगम मार्गे तांक गति त्रिदश भोगे कलारती तितिर गर्भे पुत्र देला से भये भुवन कंपिला ए सर्व दिशे अनुतेजे दहिबा प्राय से विराजे एमंते देवे स्तुति शुणी संभ्रम चिते कुश पाणी शबद भेदे ब्रह्मांबर देवंकु कहन्ति मधुर ब्रह्मवाच शुण सकल देवगण कहिबा एथिर कारण तुम्भर पूर्व सृष्टि भावे मुंजे बसिली ध्यान भावे सनक आदि चतुर्व्राते जन्मिले मोर शुद्ध चिते ऊर्ध्वे जन्मिले शुद्ध चेता एणु होइला ऊर्ध्वरेता गगन मार्गे तांक गति सकल भुवने मिलंती एका विख्यात मोर शिक्षा निश्चय परमहंस दीक्षा धूଳି धूसर दिगंबर नृत्य निर्भये अगोचर ए मुनि गण एक दिने मिलिले विष्णुर भुवने अच्युत वैकुंठ विहित सर्वदेवता नमस्कृत्य जहि पुरुषे जहा सुखे बसंती विष्णुर सम्मुखे सर्वे बसंती विष्णु रूपे विनाश नाही काल कल्पे निमिषे निमिष आचारे हरिंकु भजन्ति व्यवहारे जहि आदि पुरुष हरि भक्त वत्सल रूप धरि सर्वगोचर सृष्टिपाते विष्णुक संग विरते निर्मल सत्य जुगे हरि सुजने संभव विस्तारी जहि विमल नामे वन आनंदे कल्प वृक्ष स्थान सकल ऋतु जहि बसे अन्य से रही कल्प पासे जहि विमान सत सत दिव्य कामिनी जुथ जुथ कोटिश शाख रूप कांति विष्णुर रूप गुण ज्योति विश्राम पुण्य जल स्थले
ମଧୁମାଧବ ଗନ୍ଧ ଭଳେ ନାନା ପକ୍ଷୀଏ ରସ ଭରେ କୋକିଳେ ଡାକନ୍ତି ସୁଖରେ ଚକ୍ରବାକ ଆଦି ସାରସ ଭୃଙ୍ଗ ଭୃଙ୍ଗୁଣି ସୁପ୍ରକାଶ ସର୍ବେ କରନ୍ତି ହରି ଗାଥା ଏଭାବେ ଖଣ୍ଡେ ଭବ ବ୍ୟଥା କୁନ୍ଦ କୁରୁବକ ମନ୍ଦାର ଉତ୍ପଳ ଚମ୍ପକ ବକୁଳ ପୂର୍ଣ୍ଣାଙ୍ଗ ଅଗ୍ର ପାରିଜାତ ତୁଳସୀ ବନ ସୁଲଳିତ ନାନା କୁସୁମେ ପରିମଳ ସୁଗନ୍ଧ ସମୀର ଶୀତଳ ମୁକୁତା ବୈଦୁର୍ଯ୍ୟ ହୋମ ସହସ୍ର ସମୂହ ବିଧାନ ସୁଦତି ଶତ ଶତ ଯହିଁ ବସନ୍ତି କୃଷ୍ଣ କଥା ଗାଇ ପରମ ଲକ୍ଷ୍ମୀ ଯହିଁ ନୃତ୍ୟେ ନୀଳ ଲୋହିତ ପଦ୍ମ ହସ୍ତେ ସୃଷ୍ଟିକଳ୍ପଇ ପୁରେ ବସି ବାଦନ ପୁରୀ ବାଦ୍ୟ ଘୋଷି ସୁବର୍ଣ୍ଣାଶ୍ୱତ ଗୃହେ ମଧ୍ୟେ ବିରାଜେ ଭୁବନ ଆନନ୍ଦେ ପଦକଳ୍ପିତ ସେ ରଜନୀ ପାବନୀ ପଦ୍ମ କରେ ଘେନି ବିଷ୍ଣୁର ଅନୁଗ୍ରହ ଆସେ ତୁଳସୀ ବନ ପୁଷ୍ପେ ବାସେ ସେବନେ ପଶେ ପୁଷ୍ପ ଗନ୍ଧ ତୀରେ ପ୍ରବଳ ତଟ ସ୍କନ୍ଧ ଏପରେ ଶତ ପାପୀ ଜନ ପ୍ରବେଶେ ନୁହନ୍ତି ଭାଜନ ସେ ଅନ୍ୟ ଆତ୍ମାରତି କରେ ଗୋବିନ୍ଦ ଗୁଣ ନ ସୁମରେ ଦୁଷ୍କୃତେ ଯେ ଜନ ରମନ୍ତି ନରକ ମାର୍ଗେ ତାର ଗତି ସେ କାହିଁ ମଣିବେ ସେ ପୁରେ ନରକେ ପଡ଼ନ୍ତି ନିର୍ଭରେ ଯେ ଯୋଗ ମାର୍ଗ ଅନୁବାଦେ ଦମ୍ଭେ କଠୋର ତପସାଧେ ମନ ପବନରୁ ଛନ୍ଦି ଚଞ୍ଚଳ ଇନ୍ଦ୍ରିୟ ନିରୋଧୀ ଯେଣେ ଗୋବିନ୍ଦ ଭାବ ନାହିଁ ସେ ପୁରେ ପଶିବେ ସେ କାହିଁ ବିଷ୍ଣୁର ମାୟା ବଳେ ବୁଡ଼ି ଜନ୍ମ ମରଣେ ଥାନ୍ତି ପଡ଼ି ବ୍ରହ୍ମାଦି ଦେବତା ଚରଣେ ଏ ଯେ ଖଟନ୍ତି ଅନୁକ୍ଷଣେ ନିଗମ ମାର୍ଗେ ଗାଥା ଗାଇ ପାଦେ ଖଟନ୍ତି ବଳିଆଇ ବିଷ୍ଣୁର ଯଶ ଗୁଣ ଗାଥା ନୃତ୍ୟ କରନ୍ତି ମନେ ଚିନ୍ତା ଆନନ୍ଦେ ଅଶ୍ରୁ ବହେ ନେତ୍ରେ ଲୋମହରସ ସର୍ବଗାତ୍ରେ ଏମନ୍ତେ ବିଷ୍ଣୁର ଭୁବନେ ପଶିଲେ ବ୍ରହ୍ମାର ନନ୍ଦନେ ଯହିଁ ପୁରାଣ ଇତିହାସ ଆଗମ ନିଗମେ ପ୍ରକାଶ ତହିଁ ବେଦାନ୍ତ ଯୋଗ ମାର୍ଗେ ସ୍ତୁତିଏ ଥାନ୍ତି ସାଂଖ୍ୟ ଯୋଗେ ସ୍ତୁତି କରନ୍ତି ଅନୁଧ୍ୟାନେ କୃଷ୍ଣ ଚରିତ ଗୁଣ ଗାନେ ଏମନ୍ତେ ଶାସ୍ତ୍ର ମୃତ୍ତି ମନ୍ତେ ଯହିଁ ସେବନ୍ତି ଅବିରତେ ଯେ ପୁରେ ପଶି ମନ ସୁଖେ ଆନନ୍ଦେ କୃଷ୍ଣ ପାଦ ଦେଖେ ନିରତେ ହରି ଗୁଣ ଚିନ୍ତି ବିଷ୍ଣୁ ମାୟାରେ ନ ପଡ଼ନ୍ତି ଚାରି କୁମର ଏକ ମେଳେ ଆନନ୍ଦେ ପଶିଲେ ସେ ଦ୍ୱାରେ ଶପଥ ଦ୍ୱାରେ ଯାନ୍ତେ ବଳେ ଆଗେ ମିଳିଲେ ଦ୍ୱାର ପାଳେ ଦିଶନ୍ତି ବିଷ୍ଣୁ ରୂପ ତେଜ ସୁବର୍ଣ୍ଣ ବେତ ଘେନି ତେଜ ସେ ବ୍ରହ୍ମପୁତ୍ରେ ଚତୁର୍ଜନେ ମିଳିଲେ ବିଷ୍ଣୁ ସନ୍ନିଧାନେ ଦ୍ୱାରକ ବାଟ ହେମମୟେ ପ୍ରାଣୀ ନୟନ ମନ ମୋହେ ସେ ଦ୍ୱାରେ ମିଳି ଚତୁର୍ଭାଇ ଦ୍ୱାର ରୁନ୍ଧିଲେ ବେନି ଭାଇ ସେ ଚତୁର୍ଭାଇ ବ୍ରହ୍ମାସୁତ ଦେବଙ୍କ ପରେ ସୂର୍ଯ୍ୟ ଜାତ ସ୍ୱଭାବେ ସର୍ବ ସେ ଅଟନ୍ତି ବାଳକ ପ୍ରାୟ ତାଙ୍କ ଗତି 5 ବରଷେ ପୁତ୍ର ପ୍ରାୟ ଦିଶନ୍ତି ବସ୍ତ୍ର ନାହିଁ ଦେହେ ଭଲ ନ ଦେଖି ତାଙ୍କ ରୂପ ହୃଦେ ବସିଲା ମହାକୋପ ତକ୍ଷଣେ ଅତି କୋପ ଭରେ ନିରୋଧ କଲେ ଚତୁର୍ଦ୍ୱାରେ
ଖେଳନ୍ତି ଅନ୍ୟ ଅନ୍ୟ ଚାହିଁ ଏ ଭାବ ଏ ପୁରେ ତ ନାହିଁ। ମୁନୟଉଚୁ ଏ ଦ୍ୱାର ପାଳ ବେଗେ ଯାଇ କୁହୁକ ଜନ ପ୍ରାୟ ହୋଇ ଯେବେ ବୈକୁଣ୍ଠପୁରେ ଥାନ୍ତି ତାଙ୍କୁ ନ ଲାଗେ ରିପୁ ଭ୍ରାନ୍ତି। କାମାଦି ମତ ବେନି ଭାଇ ଏ ପୁରେ ଦମ୍ଭେ ଥିବେ କାହିଁ ସ୍ୱଭାବେ ସର୍ବପ୍ରାଣୀ ହୃଦେ ହରି ବସନ୍ତି ଆତ୍ମା ପଦେ। ସର୍ବ ଅନ୍ତରେ ବିଷ୍ଣୁ ରୂପୀ ଘଟ ଆକାଶ ପ୍ରାୟ ବ୍ୟାପୀ ସମ ଅସମ ଯହିଁ ନାହିଁ ଅନ୍ୟାୟ କଲେ ବେନି ଭାଇ। ବିଷ୍ଣୁର ଦ୍ୱାରପାଳ ପଦେ ଗର୍ବ ଯେ କଲେ ହୃଦ ହେଦେ କପଟ ଧର୍ମ ବେନି ଭାଇ ଏ ପୁରେ ଥିବା ନ ଯୋଗାଇ। ଏବେ ହୋ ପଡ଼ ମହାତଳେ ଜନ୍ମିବ ଅସୁରର କୋଳେ ତୃତୀୟ ଜନ୍ମ ଭୋଗ ସାରି ପୁଣି ଲଭିବ ବିଷ୍ଣୁପୁରୀ। ପୁଣି କହିଲେ ଦୟାଚିତେ ସ୍ୱଭାବେ ମହାଦୃଢ଼ ଚିତେ ଏହାଙ୍କ ମଧ୍ୟେ ବିଷ୍ଣୁ ଭାବ କଳାଏ ମାତ୍ର ଅଂଶ ଥିବ। ଅର୍ଜିଲା କର୍ମର ଆୟତେ ଜନ୍ମ ମରଣ ଏ ଜଗତେ ଏ ବ୍ରହ୍ମ ଦଣ୍ଡ ନିର୍ବାର କେବେ ହେଁ ନାହିଁ ପ୍ରତିକାର। ଏବେ ହୋ ଶୁଣ ସୁରଗଣ ତାହା ଜାଣିଲେ ନାରାୟଣ ଦେବ ଦଳନ କର୍ମ ଶୁଣି ପୁରୁ ବାହାରେ ଚକ୍ରପାଣି। ଦ୍ୱାରପାଳକୁ ଦୟା ବହି ଭକ୍ତ ବତ୍ସଳ ଭାବଗ୍ରାହୀ ଲକ୍ଷ୍ମୀର କରେ ଦେଇ କର ଗୋବିନ୍ଦ ହୋଇଲେ ବାହାର। ଗୋବିନ୍ଦ ଚାଲନ୍ତି ଚରଣେ ଯହିଁ ଅଛନ୍ତି ମୁନି ଜନେ ପରମହଂସ ଦୀକ୍ଷା ପାଇ ତେଜେ ପ୍ରଚଣ୍ଡ ଚତୁର୍ଭାଇ କୋପ କରନ୍ତି ମହାତପେ ଗୋବିନ୍ଦ ମିଳିଲେ ସମୀପେ। ଯାହାର ଦରଶନ ଅର୍ଥେ ଯୋଗ ସାଧନ୍ତି ମୁନି ମତେ ଲକ୍ଷ୍ମୀ ଯାହାର ପରିବାରି କରେ ଚାମର ଛନ୍ତି ଧରି ବକ୍ଷରେ ମୁକ୍ତାମାଳା ଶୋହେ ହେମାଦି ରତ୍ନେ ଶୋଭା ପାଏ। ପ୍ରାଣାନୁମୁଖ ଭଗବାନ କିବା ସୁନ୍ଦର ଅନୁପମ ସ୍ନେହ ଦୟାରେ ସର୍ବଜନ ରୂପେ ମୋହିଲେ ଆତ୍ମା ମନ। ଶ୍ୟାମ ସୁନ୍ଦର ପୃଥୁଭାରେ ସଞ୍ଜ ମନୋହର ଘରେ କସ୍ତୁଭ ମଣି କର୍ଣ୍ଣେ ଶୋହେ ଅଶେଷ ଜନ ମନ ମୋହେ। ପୀତ ବସନ କୋଟି ମାଝେ କନକ ମେଖଳା ବିରାଜେ ଉରେ ଲମ୍ବଇ ବନମାଳ ସୁନ୍ଦର ଅଳକା କପୋଳ କେଉର କଙ୍କଣ ବିରାଜେ ରୂପେ କୋଟିଏ କାମ ଗଞ୍ଜେ। ବ୍ରହ୍ମା ଶଙ୍କର ଦେବ ମନ ମୋହନ ରୂପେ ହୋଇଛନ ସ୍ଥିରେ ଲୋଚନ ସ୍ତମ୍ଭୀଭୂତ ଦେଖି ତୃପତ ହୋଇ ଚିତ। ସେ ହରି ଚରଣାରବିନ୍ଦେ ସକଳ ତୁଳସୀ ଆନନ୍ଦେ ପବନ ନାସାଦ୍ୱାରେ ସ୍ଫୁରେ ଚିତ୍ତ ସ୍ଫୁରଣେ କ୍ଷୋଭ କରେ। କୃଷ୍ଣ ସୁନ୍ଦର ସୁଖ ତ୍ରାସ ଜେହ୍ନେ ଅସିତ ପଦ୍ମକୋଶ ବିମ୍ବ ଧରେ ମନ୍ଦହାସ ଅଶେଷ ପ୍ରାଣୀ ମନ ତୋଷ। ସେ ରୂପ ଦେଖି ପୁଣ୍ୟଚିତେ ଆନନ୍ଦ ହୋଇ ପାଦ ଗତେ ଅରୁଣ ଦେଖି ନଖପନ୍ତି ନିଶ୍ଚଳ ଲୋଚନ ଧରନ୍ତି। ଯାହାର ଗତି ଯୋଗ ମାର୍ଗେ ଧ୍ୟାନେ ଚିନ୍ତନ୍ତି ମୁନି ବର୍ଗେ ଯାହାର ଗତି ଯୋଗ ମାର୍ଗେ ଧ୍ୟାନେ ଚିନ୍ତନ୍ତି ମୁନି ବର୍ଗେ। ସେ ରୂପ ପ୍ରତ୍ୟକ୍ଷ ଗୋଚରେ
ଦେଖିଲେ ମୋହର କୁମାର ଉଚୁ ତକ୍ଷଣେ ଶିରେ କର ଦେଇ କହନ୍ତି କୃଷ୍ଣ ମୁଖ ଚାହିଁ ସେ ହରି ପ୍ରାଣୀଙ୍କ ଶରୀରେ ଅନ୍ତର ହୃଦୟ ବାହାରେ ସାଧୁ ଅସାଧୁ ଯାର ନାହିଁ ତାର ମହିମା କେବା କହି ସେ ହରି ଆମ୍ଭ ଦୃଷ୍ଟି ପଥେ ପ୍ରତ୍ୟକ୍ଷେ ମିଳିଲେ ଅଗ୍ରତେ ଯାହାର ଗୁଣ କର୍ମ ଗାଥା ଏକାନ୍ତେ ବସି ଆମ୍ଭ ପିତା କହିଲେ ଯେ ମନ ଆନନ୍ଦେ ବ୍ରହ୍ମାଦି ଗ୍ରନ୍ଥ ଅନୁବାଦେ ସେ ପଶି ଆମ୍ଭ କର୍ଣ୍ଣ ଦ୍ୱାରେ ରହିଲା ହୃଦୟ ବିଚରେ ତୁ ନାଥ ତତ୍ତ୍ୱ ପରମାର୍ଥ ଧ୍ୟାନେ ଚିନ୍ତନ୍ତି ମୁନି ଶାନ୍ତ ତୁ ଧ୍ୟାନ ଅତିଶୟ ଗୁଣେ ଯେବା ଚିନ୍ତନ୍ତି ଅନୁକ୍ଷଣେ ସଂସାର ଅନୁତାପେଛନ୍ତି ସୁହୃଦ ମାର୍ଗେ ଭକ୍ତି ଚିନ୍ତି ହୃଦେ ଯେ ସ୍ଥାପି ତାଙ୍କ ରୂପ ବେଗେ ଛାଡ଼ନ୍ତି ତିନି ତାପ ତାର ପ୍ରସାଦେ ଅନ୍ୟ ଏକେ ଯେ ପ୍ରାଣୀ ତରନ୍ତି ନରକେ ବୋଦେବ ତୋହର ଚରଣେ ଯେ ପ୍ରାଣୀ ପଶନ୍ତି ଶରଣେ ତୋର ପ୍ରସାଦେ କରି ଭ୍ରାନ୍ତି ଘୋର ସଂସାରୁ ସେ ତରନ୍ତି ଓ ନାଥ କମଳାର ମଣ ଅନାଦି ପରମ କାରଣ ଯେ ଜନ ଶୁଣେ କର୍ଣ୍ଣ ମାର୍ଗେ ତୋ ନାମ ଗୁଣେ ଜିହା ଅଗ୍ରେ ତୋର ଚରଣେ ଲୋଭ ଭ୍ରାନ୍ତି ଆତ୍ମାରେ ଜଡ଼ ବୁଦ୍ଧିମତି ଏମନ୍ତ ମୋର ଚାରିପୁତ୍ରେ ନମିଲେ ବିଷ୍ଣୁ ପଦାଗ୍ରତେ ତୃତୀୟ ସ୍କନ୍ଧେ ଭାଗବତ କହିଲା ବିପ୍ର ଜଗନ୍ନାଥ ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ ସଂହିତାୟାं ୟାସିକ୍ୟାं ତୃତୀୟ ସ୍କନ୍ଧେ ଶ୍ରୀକୃଷ୍ଣ ବିଜୟ ବ୍ରହ୍ମା କୁମାର ଦର୍ଶନେ ନାମ ପଞ୍ଚଦଶୋऽଧ୍ୟାୟଃ। ଓಂ ନମୋ ଭଗବତେ ବାସୁଦେବାୟ।